ଜୟ ଜଗନ୍ନାଥ। ଫାଇଟ୍ ଆଣ୍ଡ ଫେଥ୍ କଡ଼ୁଆ ସଚ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଏ ମାସର ରାଶିଫଳ। ଆଜିର ଦିବସଟି ମିଥୁନ ସଂକ୍ରାନ୍ତି। ମିଥୁନ ସଂକ୍ରାନ୍ତି ଠାରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସର ରାଶିଫଳ। ମିଥୁନ ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଜୁନ୍ ମାସ 15 ତାରିଖ ଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଏ ମାସର ରାଶିଫଳ। କେଉଁ ରାଶି ବ୍ୟକ୍ତିମାନଙ୍କର ଏ ମାସଟି କିପରି ଅତିବାହିତ ହେବ ତା ଉପରେ ସମ୍ୟକ ଚର୍ଚ୍ଚା କରିବା। ଦେଖନ୍ତୁ, ଦୁଃଖ ଆଉ ସୁଖ ଏ ଦୁଇଟା ଜିନିଷ ସମସ୍ତଙ୍କ ଭାଗ୍ୟରେ ଲେଖା ଅଛି, କିନ୍ତୁ କେହି ଜାଣିନାହାନ୍ତି କାହାର କେତେବେଳେ ଦୁଃଖ ଆସିବ ବା ସୁଖ ଆସିବ, କେଉଁ ସମୟରେ ଆସିବ, କେଉଁ ପରିସ୍ଥିତିରେ ଆସିବ, ତାହା ବ୍ୟକ୍ତ କରିବା ଅବିଧେୟ। ତାହା ହିଁ କେବଳ ଈଶ୍ୱରଙ୍କୁ ହିଁ ଜଣା। ମଣିଷ ଖାଲି ବାହାଦୁରୀ ମାରେ, ମୁଁ ସବୁ କରିଦେଉଛି, ମୁଁ ସବୁକିଛି ଜାଣେ, ମୋ ଦ୍ୱାରା ସବୁକିଛି ପରିଚାଳିତ ହେଉଛି। ଇଏ ସମ୍ପୂର୍ଣ୍ଣ ମିଥ୍ୟା। ମଣିଷ ହାତରେ କିଛି ନାହିଁ। ମଣିଷ ଗୋଟିଏ ଜନ୍ମ ହେବା ସମୟରେ କପାଳରେ ଯାହା ଲେଖା ସରିଛି ତାହା ହିଁ ଭୋଗିବାକୁ ପଡ଼ିବ। ତେଣୁ ରାଶିଫଳ ଏଭଳି ଏକ ଜିନିଷ ବା ଏଭଳି ଏକ ବାକ୍ୟ ଯାହାକୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। କାରଣ ସମସ୍ତେ ଜାଣନ୍ତି ଯେ ମୋର କାଲି ସକାଳୁ କ'ଣ ହେବ। ତେଣୁ ଏଇ ଯେଉଁ ଜିଜ୍ଞାସା ଭିତରେ ଲୋକମାନେ ବାଧ୍ୟ ହେଉଛନ୍ତି ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ। ନହେଲେ ଯଦି ସବୁକିଛି ମଣିଷ ହାତରେ ଥାନ୍ତା, ତାହେଲେ ମଣିଷ ଆଜି ଏ ଯେଉଁ ମନ୍ଦିର, ଭଗବାନ, ମସଜିଦ, ଗିର୍ଜା କିଛି ମାନନ୍ତାନି, ତା ମନ ଇଚ୍ଛା ସବୁକିଛି କରିଯାଆନ୍ତା। ତେଣୁ ମଣିଷ ବା ସୃଷ୍ଟି ତିଆରି କରିବା ସମୟରେ ଈଶ୍ୱର ସୃଷ୍ଟିର ଚାବିଟିକି ନିଜ ହାତରେ ରଖିଛନ୍ତି, ରିମୋଟକୁ ନିଜ ହାତରେ ରଖିଛନ୍ତି। ଯେମିତି ରିମୋଟ କଣ୍ଟ୍ରୋଲ କରିବେ, ଇଏ ସୃଷ୍ଟି ସେମିତି ହିଁ ଚାଲିବ। ଛାଡ଼ନ୍ତୁ, ଆସନ୍ତୁ ଜାଣିବା ଆଜି ସଂକ୍ରାନ୍ତି ଠାରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ କେଉଁ ରାଶି ବ୍ୟକ୍ତିମାନଙ୍କର କେଉଁ ପ୍ରକାର ଶୁଭାଶୁଭ ଯୋଗ ରହିଛି ତାହା ବିଷୟରେ ଆମେ ଚର୍ଚ୍ଚା କରିବା। ମେଷ ରାଶି, ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ। ଆପଣଙ୍କର ଆୟ ବ୍ୟୟ ବଢ଼ିପାରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ମହିଳାମାନେ ସ୍ୱାମୀମାନଙ୍କ ଠାରୁ ସହଯୋଗ ମଧ୍ୟ ପାଇବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେଇପାରିବେ। ମାସଟି କହିଲେ ଖୁସିବାସିରେ କଟିବ। ବୃଷ ରାଶି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ବ୍ୟବସାୟରେ ଯଥେଷ୍ଟ ଉନ୍ନତି ହେଇପାରେ। ଆୟ ସ୍ୱଳ୍ପ ବଢ଼ିପାରେ। ମହିଳାମାନଙ୍କର ଆଉ ଛାତ୍ରଛାତ୍ରୀମାନଙ୍କର ଗୁରୁଜନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଚିନ୍ତିତ ରହିବେ। ମିଥୁନ ରାଶି, ଏ ମାସଟି ଆପଣଙ୍କ ପାଇଁ ବେଶ ଅନୁକୂଳ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ସନ୍ତାନମାନଙ୍କର ମଧ୍ୟ ଉନ୍ନତି ଘଟିବ। ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଯାଇପାରେ। ଶରୀର ସୁସ୍ଥ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହୋଇପାରନ୍ତି। କର୍କଟ ରାଶି, ବହୁ ପୁରାତନ ରୋଗରେ ଜଡ଼ିତ ହୋଇପାରନ୍ତି। ବ୍ୟବସାୟରେ ବିଶେଷ ଲାଭ ହୋଇନପାରେ। ଦେହ ଓ ମନ ଭଲ ରହିବ। ପରିବାର କ୍ଷେତ୍ରରେ ନାନା ପ୍ରକାର ବିଶୃଙ୍ଖଳା ଦେଖାଯାଇପାରେ। ମହିଳା ଆଉ ଛାତ୍ରଛାତ୍ରୀମାନେ ଶିକ୍ଷା ଦିଗରେ ଫଳପ୍ରଦ ଭଲ କରିବେ। ସିଂହ ରାଶି, ଗୃହ ଧନ୍ଦାରେ ରହି ଆପଣଙ୍କର ଅର୍ଥ ରହିବ। ମାଲି ମକଦ୍ଦମାରେ ଲାଗି ରହିପାରେ। କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଲାଗି ରହିବ। ବ୍ୟବସାୟରେ କ୍ଷତି ଘଟିବ। ମହିଳା ଓ ଛାତ୍ରଛାତ୍ରୀମାନେ ବୈଷୟିକ କ୍ଷେତ୍ରରେ ସଫଳତା ପାଇବେ। କନ୍ୟା ରାଶି, ଏ ମାସଟି ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ପଡ଼ୋଶୀମାନେ ଆପଣଙ୍କ ସହ କଳହ ସୃଷ୍ଟି କରିପାରନ୍ତି। ବ୍ୟବସାୟରେ ସାମାନ୍ୟ ଉନ୍ନତି ହୋଇପାରେ। ମହିଳା ଓ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗବେଷଣା କୃତିତ୍ୱ ଅର୍ଜନ କରିପାରିବେ। ତୁଳା ରାଶି, ଏ ମାସଟି ଆପଣଙ୍କର ବିଶେଷ ଫଳ ପାଇ ନ ପାରନ୍ତି। ଶାରୀରିକ କଷ୍ଟ ପାଇପାରନ୍ତି। ମାନସିକ ଭାରସାମ୍ୟ ହରାଇ ବସିବେ। ଦେହ ଭଲ ରହିପାରେ। ବ୍ୟବସାୟରେ ସଫଳତା ଲାଭ କରିବେ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ବିଛା ରାଶି, ଏ ମାସରେ ବ୍ୟବସାୟ ଆପଣଙ୍କର ଲାଭବାନ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଶରୀର ସାମାନ୍ୟ ଅସୁସ୍ଥ ରହିପାରେ। ମହିଳା ଓ ଛାତ୍ରଛାତ୍ରୀମାନେ ସାମାଜିକ କ୍ଷେତ୍ରରେ ମଙ୍ଗଳ କାର୍ଯ୍ୟଗୁଡ଼ିକୁ ଠିକ୍ ରୂପେ ସମ୍ପାଦନ କରିବେ। ଧନୁରାଶି, ଏ ମାସଟି ଆପଣଙ୍କର ପ୍ରତି ଶୁଭଦାୟକ ନୁହେଁ। ବ୍ୟବସାୟରେ ଗଣ୍ଡଗୋଳ ଲାଗି ରହିବ। ମାନସିକ ଅଶାନ୍ତି ଲାଗି ରହିବ। ପରିବାରରେ ଅଶାନ୍ତି ଲାଗି ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଶିକ୍ଷା ବୈଷୟିକ କ୍ଷେତ୍ରରେ ସଫଳ ଅର୍ଜନ କରିବେ। ମକର ରାଶି, ଆପଣ କର୍ମକ୍ଷେତ୍ରରେ ଉନ୍ନତି ତଥା ବାଣିଜ୍ୟ ଶିଳ୍ପ କ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। ଦେହ ମନ ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିବେ। କୁମ୍ଭ, ବ୍ୟବସାୟ ତଥା କର୍ମକ୍ଷେତ୍ରରେ ସମ୍ମାନିତ ହେବାର ସୁଯୋଗ ରହିଛି। ଆର୍ଥିକ ପରିସ୍ଥିତିରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶାରୀରିକ ପୀଡ଼ା ଅନୁଭବ କରିବେ। ମହିଳାମାନେ ସେବା କ୍ଷେତ୍ରରେ ଅଂଶଗ୍ରହଣ କରି ସଫଳତା ମଧ୍ୟ ଲାଭ କରିପାରିବେ। ମୀନ ରାଶି, ରୋଗୀମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ମାନସିକ ଚିନ୍ତାରେ ରହିବେ। କର୍ମ ଓ ତଥା ବ୍ୟବସାୟ କ୍ଷେତ୍ରରେ ଗତି ନ ହୋଇପାରେ, କ୍ଷତି ହୋଇପାରେ। ପରିବାରରେ ବିଶୃଙ୍ଖଳା ଦେଖାଦେଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିପାରିବେ। ଇଏ ଥିଲା ଆଜି ରାଶିମାନଙ୍କର ମାସିକ ରାଶିଫଳ। ଦୁଃଖିତ ହେବାର ନାହିଁ କି ସୁଖୀ ବା ଖୁସି ହେବାର ନାହିଁ। ଯାହା କିଛି ହୁଏ ଈଶ୍ୱରଙ୍କ ଦୟାରୁ ହୁଏ। ନିଜର କର୍ମକୁ ନ ଭୁଲି ଆଗେଇ ଚାଲନ୍ତୁ ଏବଂ ବିଶ୍ୱାସ ରଖନ୍ତୁ। ଭାଗ୍ୟ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସବୁକିଛି ଠିକ୍ଠାକ୍ ଚାଲିବ। ଜୟ ଜଗନ୍ନାଥ।